ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ନଭେମ୍ବର 13 ତାରିଖ, ଗୁରୁବାର। ଆଜି ଦିନର ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ତେବେ ଚାଲନ୍ତୁ, ଆଜିର ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିନେବେ ଏବଂ ଚ୍ୟାନେଲରେ ପ୍ରଥମ ଥର ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ଆଜିର ପ୍ରଥମ ଖବରଟି ହେଉଛି, ପୁଣି ବଢ଼ିଲା ଶୀତ, 4 ଦିନରେ 4 ଡିଗ୍ରୀ ଖସିଲା ପାରଦ। ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଏବେ ଶୀତର ଲହର ଭାବେ ଜଣାଶୁଣା। ଜଳବାୟୁ ପରିବର୍ତ୍ତନ ଶୀତଳ ପବନ ବହିବା ସହ ଦୈନିକ ପାରଦ ତଳକୁ ଖସୁଛି। ବୁଧବାର ସକାଳ 7ଟା ସୁଦ୍ଧା ତାପମାତ୍ରା ହ୍ରାସ ପାଇ ସର୍ବନିମ୍ନ 8.5 ଡିଗ୍ରୀରେ ପହଞ୍ଚିଛି। ମଙ୍ଗଳବାର ଏହାଠାରୁ ଗୋଟିଏ ଅଙ୍କ ଅଧିକ ତାପମାତ୍ରା ରହିଥିଲା। କୁହାଯାଇଛି, ଅଞ୍ଚଳରେ ଚଳିତ ବର୍ଷ ପ୍ରାୟ 4 ମାସ ଧରି ବର୍ଷା ଲାଗି ରହିଥିବା ସହ ଏକାଧିକ ଥର ଲଘୁଚାପ ସୃଷ୍ଟି ହୋଇଥିବା ସମ୍ଭାବନା ଥିଲା। ତେବେ ଯେଉଁଭଳି ବର୍ଷା ଲାଗି ରହିଥିଲା, ଅଞ୍ଚଳକୁ ଶୀତ ହେବାରେ ବିଳମ୍ବ ହୋଇଥିଲା। ଏବେ ବର୍ଷା ଛାଡ଼ିଛି ଓ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିଛି। ନମ୍ବର 2, ରିଚାର୍ଜ ହେବ 999 ଟଙ୍କା। ଟେଲିକମ୍ କମ୍ପାନୀ ଜିଓ, ଏୟାରଟେଲ୍ ଆଉ ଭୋଡାଫୋନ୍ ଆଇଡିଆ ଭଳି ନିଜର କୋଟି କୋଟି ଗ୍ରାହକଙ୍କୁ ଦେବାକୁ ଯାଉଛନ୍ତି ବଡ଼ ଝଟକା। କାହିଁକି ନା ଖୁବ୍ ଶୀଘ୍ର ମହଙ୍ଗା ହେବାକୁ ଯାଉଛି ମୋବାଇଲ ରିଚାର୍ଜ ପ୍ଲାନ୍। ନୂଆ ରିପୋର୍ଟ ଅନୁସାରେ ଆସନ୍ତା ମାସ 1 ତାରିଖରେ ମୋବାଇଲ ରିଚାର୍ଜ ପ୍ଲାନ୍ 10ରୁ 12% ବୃଦ୍ଧି ହୋଇପାରେ। ଯାହା ହେଲେ ବର୍ତ୍ତମାନ 199 ଟଙ୍କା ଥିବା ରିଚାର୍ଜ ପ୍ଲାନ୍ର ଦାମ ବୃଦ୍ଧି ପାଇ 299 ଟଙ୍କା ହେବା ସହିତ 899 ଟଙ୍କିଆ ରିଚାର୍ଜ ପ୍ଲାନ୍ 999 ଟଙ୍କାକୁ ବୃଦ୍ଧି ପାଇବ। ବର୍ତ୍ତମାନ ସୁଦ୍ଧା ଜିଓ, ଏୟାରଟେଲ୍ ଆଉ ଭୋଡାଫୋନ୍ ଆଇଡିଆ କମ୍ପାନୀ ରିଚାର୍ଜ ପ୍ଲାନ୍ ବୃଦ୍ଧି ନେଇ କୌଣସି ଘୋଷଣା କରିନଥିଲେ ବି ଆସନ୍ତା ମାସ 1 ତାରିଖରୁ ରିଚାର୍ଜ ପ୍ଲାନ୍ ଦାମ ବଢ଼ିବାର ସମ୍ଭାବନା ରହିଛି। ନମ୍ବର 3, ପିଏମ୍ କିଷାନର 21ତମ କିସ୍ତି କେବେ ଆସିବ? କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀଙ୍କୁ ଦିଆଯାଉଥିବା 21ତମ କିସ୍ତି ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଅଧିକାରୀଙ୍କ ସୂତ୍ର ଅନୁସାରେ ଏହା ନଭେମ୍ବର ମାସ 2025ର ପ୍ରଥମ ସପ୍ତାହରେ ଚାଷୀଙ୍କ ଖାତାକୁ ଜମା ହେବାର ଆଶା କରାଯାଇଛି। ଏହି କିସ୍ତି ଅନୁସାରେ ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କା ଦିଆଯିବ। ଯୋଗ୍ୟ ଲାଭକାରୀମାନେ pmkisan.gov.in ୱେବସାଇଟ୍ରେ ନିଜ ଖାତା ଏବଂ ଯାଞ୍ଚ ଚେକ୍ କରିପାରିବେ। ସରକାରଙ୍କ ପକ୍ଷରୁ ନୂଆ ତାଲିକା ଅପଡେଟ୍ ହୋଇଛି ଓ ଯେଉଁମାନେ ଇ କେୱାଇସି ନ କରିଛନ୍ତି, ସେମାନଙ୍କ ଖାତାରେ ଟଙ୍କା ବିଳମ୍ବରେ ପହଞ୍ଚିପାରେ ବୋଲି କହିଛନ୍ତି। ଚାଷୀମାନେ ନିଜ ଆଧାର ଓ ବ୍ୟାଙ୍କ ଖାତା ସତ୍ୟପାଜିତ କରି ରଖନ୍ତୁ। ନମ୍ବର 4, ଚାଷୀଙ୍କ ପାଇଁ ଖୁସି ଖବର। ଚଳିତ ଖରିଫ ଋତୁରେ ଧାନ କୁଇଣ୍ଟାଲ ପିଛା 69 ଟଙ୍କା ଅଧିକ ପାଇବେ ଚାଷୀ। ଚାଷୀଙ୍କ ପାଇଁ ଖୁସି ଖବର। ଚଳିତ ଖରିଫ ଫସଲ ଧାନ କୁଇଣ୍ଟାଲ ପିଛା 69 ଟଙ୍କା ଅଧିକ ପାଇବେ ଚାଷୀ। ବର୍ଦ୍ଧିତ ଏମ୍ଏସ୍ପି ଅନୁଯାୟୀ ଚାଷୀଙ୍କ ଅଧିକ 69 ଟଙ୍କା ଦେବେ ସରକାର। ଏଣିକି 3100 ଟଙ୍କା ବଦଳରେ କୁଇଣ୍ଟାଲ ପିଛା 3170 ଟଙ୍କା ଦେବେ ସରକାର। ଗ୍ରେଡ୍ ଓ ଧାନ କୁଇଣ୍ଟାଲ ପିଛା ମିଳିବ 3189 ଟଙ୍କା। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦ୍ର ସରକାର କୁଇଣ୍ଟାଲ ପିଛା ବର୍ଦ୍ଧିତ ଏମ୍ଏସ୍ପି 2369 ଟଙ୍କା ସ୍ଥିର କରିଥିବା ବେଳେ ରାଜ୍ୟ ସରକାର କୁଇଣ୍ଟାଲ ପିଛା ଦେଉଛନ୍ତି 800 ଟଙ୍କାର ଇନପୁଟ ବଜେଟ୍। ନମ୍ବର 5, ନୂଆ ରାସନ କାର୍ଡଧାରୀଙ୍କୁ କେବେ ମିଳିବ ଆୟୁଷ୍ମାନ କାର୍ଡ? ରାଜ୍ୟର ନୂଆ ରାସନ କାର୍ଡଧାରୀଙ୍କୁ ମିଳୁନି ଆୟୁଷ୍ମାନ କାର୍ଡ। ଆୟୁଷ୍ମାନ ଭାରତ ଯୋଜନାରେ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ କାର୍ଡ ଦିଆଯାଇଥିବା ବେଳେ ନୂଆ ହିତାଧିକାରୀ ଏବେ କାର୍ଡ ପାଇଁ ଚାହିଁଛନ୍ତି। ସରକାରୀ ସ୍ତରରେ ନୂଆ କାର୍ଡ ଛାପିବା ପାଇଁ ଏପର୍ଯ୍ୟନ୍ତ କୌଣସି ଅର୍ଡର ଦିଆଯାଇ ନାହିଁ। ତେଣୁ ନୂଆ ରାସନ କାର୍ଡଧାରୀମାନେ ଆୟୁଷ୍ମାନ କାର୍ଡ ପାଇବା ପାଇଁ ବହୁଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି।